हाय हेलो फ्रेंड, नमस्कार। जय जगन्नाथ। आपने केमिति अछंती? आशा करছি ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ। ଆସନ୍ତୁ ଦେଖିବା ଆମର ଆଜି ଅନ୍ତର୍ଗତ ଏକବାରରେ କେଉଁ କେଉଁ ଆଇଟମ୍ ହେଇଛି ଆସନ୍ତୁ ଦେଖିବା। ଆଜି ହେଉଛି ଆମର ଏକବାରରେ ଆସନ୍ତୁ ଦେଖିବା ଆମର କେତେ ସାରା ଆଇଟମ୍। ଖଟା ହେଇଛି, ଘାଣ୍ଟ ହେଇଛି, ଡାଲି ହେଇଛି। ଦେଖନ୍ତୁ କେତେ ସାରା ଆଇଟମ୍। ଆଉ ଏଇଟା ଭାତ ବସିଛି। ଦେଖନ୍ତୁ ଶାଗ ଚାଲିଛି। ଦେଖନ୍ତୁ ଆମର ଅରୁଆ ଭାତ ହେଇଛି, ଶାଗ ହେଇଛି, ଘାଣ୍ଟ ହେଇଛି, ଖଟା ହେଇଛି, ଡାଲମା ହେଇଛି, ଖେଚୁଡ଼ି ହେଇଛି। କେତେ ସାରା ଖାଇବା, ଆସନ୍ତୁ ଖାଇବା।